ହେଇଛି। ବହୁତ ଜୋରରେ ବର୍ଷା ହେଉଛି। ଏପଟେ ଦେଖନ୍ତୁ ରେଙ୍ଗାଡ଼ଗଡ଼ା ପେଟ୍ରୋଲ ପମ୍ପ ପାଖରୁ ଏପଟେ ବହୁତ ଜୋର ବର୍ଷା ହେଉଛି। ଏପଟେ ଦେଖନ୍ତୁ, ଏପଟେ ସିଧା ଗଲେ କୋଇଲା, ଏପଟେ ଗଲେ ସିଧା କମୋଡ ପ୍ଲାଣ୍ଟ, ରୁମଟା ପ୍ଲାଣ୍ଟ ବାହାରିବେ। ମୁଁ ଏବେ ଦେଖନ୍ତୁ ଅଛି ପେଟ୍ରୋଲ ପମ୍ପରେ ବର୍ଷା ହେଲା ବେଳେ। ବର୍ଷା ପୁରା ନାଦୁଛି। ଲୋକମାନେ ବହୁତ ଛିଡ଼ା ହେଇଛନ୍ତି ଦେଖନ୍ତୁ। ବର୍ଷା ଛାଡ଼ିଗଲା, ଏବେ ଯିବା ଆଗକୁ। ମୁଁ ଆସିକି ପହଞ୍ଚି ଯାଇଛି କୋଇଟା ବସଷ୍ଟାଣ୍ଡରେ। ଦେଖନ୍ତୁ, ଇଏ ହେଉଛି କୋଇଟା ବସଷ୍ଟାଣ୍ଡ। ଇଏ ଦେଖନ୍ତୁ ବସଷ୍ଟାଣ୍ଡର ଦୃଶ୍ୟ କିଛି ଏମିତି। फाइनाली जो काम ପାଇଁ ଆସିଥିଲି ମୁଁ ସେ କାମ ସରିଲା। ଚାଲନ୍ତୁ ଏବେ ପହଞ୍ଚି ଖିଆପିଆ କରିବା ଫାଷ୍ଟଫୁଡ୍। ଇଏ ଦେଖନ୍ତୁ ଭାଇଙ୍କ ଫାଷ୍ଟଫୁଡ୍ ଦୋକାନ। ମୁଁ ଚାଉମିନ୍ ଅର୍ଡ଼ର ଦେଇଦେଇଛି। ଫାଇନାଲି ଚାଉମିନ୍ ଆସିଯାଇଛି, ଏବେ ଖାଇବା ଆଉ।